ଭଦ୍ରକ ଜିଲ୍ଲା ଚାନ୍ଦବାଲି ସହର ଉପକଣ୍ଠରେ ବିଜେ କରିଛନ୍ତି ମା ଦକ୍ଷିଣେଶ୍ୱରୀ କାଳୀ। ମାଙ୍କର ଏହି ଆବାସସ୍ଥାନ ସାଂସ୍କୃତିକ ଓ ଆଧ୍ୟାତ୍ମିକ ପୀଠ ଭାବେ ସବୁଠି ବେଶ ଜଣାଶୁଣା। କଲ୍ୟାଣମୟୀ ଜଗତଜନନୀ ମା ଦକ୍ଷିଣେଶ୍ୱରୀଙ୍କ ମହିମା ସବୁଠୁ ସ୍ୱତନ୍ତ୍ର। ଆପଣ ଜାଣିଥିବେ କାଳୀ ପୂଜା ଭଦ୍ରକ ଜିଲ୍ଲାରେ ଏକ ପ୍ରସିଦ୍ଧ ପର୍ବ, ଯେଉଁଠି ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ଅତି ଆନନ୍ଦ ଉତ୍ସାହର ସହିତ ସମସ୍ତେ ମାଆଙ୍କର ଏହି ପର୍ବକୁ ପାଳନ କରନ୍ତି। କିମ୍ବଦନ୍ତୀ ମହାପୁରାଣ ଅନୁଯାୟୀ ଯେଉଁ ସ୍ଥାନରେ ଏକ ଲକ୍ଷ ମୁଣ୍ଡ ଗଡ଼େ ସେହି ସ୍ଥାନଟି ଶ୍ମଶାନରୁ ମହାଶ୍ମଶାନରେ ପରିଣତ ହୋଇଥାଏ, ସେଠାରେ ମା କାଳୀଙ୍କ ଆବିର୍ଭାବ ହୁଏ। ସେହିପରି ମା ଦକ୍ଷିଣେଶ୍ୱରୀ କାଳୀଙ୍କ ଶ୍ମଶାନ ହେଉଛି ଏଠାକାର ଲୋକମାନଙ୍କ ପାଇଁ ସ୍ୱର୍ଗଦ୍ୱାର। ସ୍ଥାନୀୟ ଲୋକମାନଙ୍କ ପାଇଁ ମା ଦକ୍ଷିଣେଶ୍ୱରୀ କାଳୀ ହେଉଛନ୍ତି ଭକ୍ତି ଓ ବିଶ୍ୱାସର ପ୍ରତୀକ। କାଳୀ ପୂଜା ଆସିଲେ ଚଳଚଞ୍ଚଳ ହୋଇଉଠେ ମାଆଙ୍କର ଏହି ପୀଠ। ବହୁ ଦୂରଦୂରାନ୍ତରୁ ମାଆଙ୍କ ଦର୍ଶନ ପାଇଁ ଭକ୍ତମାନେ ଧାଇଁ ଆସନ୍ତି। ମାଆଙ୍କ ସନ୍ଧ୍ୟା ଆଳତି ଭକ୍ତଙ୍କୁ ବିଭୋର କରେ। ଏଠାରେ 7 ଦିନ ଧରି ମେଳା ଅନୁଷ୍ଠିତ ହୋଇଥାଏ। ପ୍ରଥମତଃ ଜନ୍ମ ଉତ୍ସବର ଆମର ଏକ ଦିବସୀୟ ପୂଜା। ଏକ ଦିବସୀୟ ପୂଜା ଭିତରେ ଆପଣଙ୍କର ପ୍ରଥମତଃ ଘଟା ଆଦି ପୂଜା, ଘଟ ନିବେଦନ ଘଟା ଆଦି ପୂଜା ଏବଂ ମଣ୍ଡଳା ଆଦି ପୂଜା, ମାଆଙ୍କର ଉପଚାର ପୂଜା, ଚଣ୍ଡୀ ଯଜ୍ଞ ଇତ୍ୟାଦି ସମାପ୍ତ ହେଲା ପରେ ନୈବେଦ୍ୟ ଧୂପ ଦୀପ ନୈବେଦ୍ୟ ଆରତୀରୁ ହୁଏ। ଏହାପରେ ଆମର ନାମଯଜ୍ଞ ସଂକୀର୍ତ୍ତନ ଆମର 24 ପ୍ରହରୀ ହୁଏ। ଏଠାରେ 24 ପ୍ରହରୀ ହେଉଛି ଆଜିଠାରୁ ଆପଣଙ୍କର 28 ତାରିଖ ପର୍ଯ୍ୟନ୍ତ ନାମ ସଂକୀର୍ତ୍ତନ ହେବ। ତା ଭିତରେ ଯଜ୍ଞ ଆମର 3 ଦିବସ ହେବ, 26, 27, 28। ବହୁତ ଲୋକ ହୁଅନ୍ତି, ମା କାଳୀ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତି। ଯିଏ ଆସନ୍ତି ତାଙ୍କ ମନସ୍କାମନା ପୂର୍ଣ୍ଣ ହୁଏ। ଆସିଲେ ଠାକୁରଙ୍କୁ ପୂଜାପୂଜି କରି ଠାକୁର ମନସ୍କାମନା ମାନିକି ଆଗି କରେ। ସବୁବେଳେ ବିଶ୍ୱାସ ଅଛି, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତି, ମନସ୍କାମନା ଠାକୁର ପୂରଣ କରନ୍ତି। ଠାକୁରଙ୍କୁ ପୂଜା କରି ଭୋଗ କରି ଠାକୁରଙ୍କୁ ମନସ୍କାମନା କିଛି ମାଗିକି ଗଲି। ଭକ୍ତି ଓ ବିଶ୍ୱାସର ପ୍ରତୀକ ଚାନ୍ଦବାଲିର ମା ଦକ୍ଷିଣେଶ୍ୱରୀ କାଳୀ ମନ୍ଦିର। ଚଳିତ ବର୍ଷ ମା ଦକ୍ଷିଣେଶ୍ୱରୀ କାଳୀଙ୍କ ଜନ୍ମବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଛି, ଆଉ ଉତ୍ସବ ମୁଖର ହୋଇଉଠିଛି ଚାନ୍ଦବାଲି ସହର। ଚଳିତ ବର୍ଷ ମା ଦକ୍ଷିଣେଶ୍ୱରୀ କାଳୀଙ୍କ ପାଖରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ଆରମ�ହୋଇ ହୋଇଯାଇଛି। ମଙ୍ଗଳବାର ରାତିରେ 108 ମହିଳା ଓ ପୁରୁଷ ଭକ୍ତମାନେ ଏକ ଶୋଭାଯାତ୍ରାରେ ଯାଇ ବୈତରଣୀ ନଦୀରୁ କଳସରେ ପାଣି ଆଣିଥିଲେ। ଏହି କଳସ ମାଆଙ୍କ ପାଖରେ ସ୍ଥାପନା ହୋଇଥିଲା। ତାପରେ ଆରମ୍ଭ ହୋଇଥିଲା ପୂଜାର୍ଚ୍ଚନା। ଭଦ୍ରକ ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।